ଗୋଟେ ପିଲା ମୋର ବହୁତ ଆଫ୍ଟର 14 ଇୟର୍ସ ସେ ମୋର ପିଲାଟା ହେଇଛି ମାନେ ମ୍ୟାରେଜ୍ରେ 14 ଇୟର୍ସ ପରେ ସବୁବେଳେ ମନେ ଥିବ ହାର୍ଡ ୱାର୍କ ଷ୍ଟ୍ରଗଲ୍ ଟାଇମ୍ ତମେ ମାନେ ଆପଣ ଏକା ଥିବେ ଯେତେବେଳେ ସକ୍ସେସ୍ ହେବେ ସମସ୍ତେ ଆସିବେ ଏଇଟା ହେଉଛି ମାନେ ପଲିସି ଅଫ୍ ଲାଇଫ୍। ହାଇଦ୍ରାବାଦରେ ଜିତିଥିବା କମ୍ପିଟିସନରେ ମୋ ପାଖରେ ଅଛନ୍ତି ଫର୍ଷ୍ଟ ରନର୍ସ ଅପ୍ ସାଇ ଅନନ୍ୟ ବିଶ୍ୱାଳ। କେବଳ ସିଏ ନାହାନ୍ତି, ଆଜି ତାଙ୍କ ସହିତ ତାଙ୍କ ମା ବାପା ଅଛନ୍ତି। ଆଉ ସେ ଯେଉଁ ୱିନର ହେଇଛନ୍ତି ଜୁନିୟର ମଡ଼େଲ ପ୍ରତିଯୋଗିତାରେ, ଅନ୍ତର୍ଜାତୀୟ ଜୁନିୟର ମଡ଼େଲ ପ୍ରତିଯୋଗିତାରେ, ସେ ଥାଇଲାଣ୍ଡ ପାଇଁ ମଧ୍ୟ ସିଲେକ୍ଟ ହେଇଛନ୍ତି। ମୋ ପାଖରେ ଅଛନ୍ତି ତାଙ୍କ ବାପା ମା, ଆଉ ମୁଁ ତାଙ୍କ ସହିତ ତ ପଛରେ କଥା ହେବି, ମୁଁ ଫର୍ଷ୍ଟ ଆଣ୍ଟିଙ୍କ ସହିତ କଥା ହେବି। ଆଣ୍ଟି କେତେ ଖୁସି ଆପଣ ଯେ ଏତେ ଛୋଟ ବେଳୁ ଆପଣଙ୍କ ନାଁ ଆସିର? ବହୁତ ଖୁସି, ପୁରା 100% ଖୁସି। କାରଣ ଯେତେବେଳେ ସେ ଛୋଟ ହେଇଥିଲା ମୁଁ ଆଣୁଥିଲି, କେତେ ଦୁନିଆ ଆମ ଲୋକଙ୍କ କଥା ଜାଣିଥିବେ, ଏ ଛୋଟ ପିଲାକୁ ନେଉଛି, ଏତେ ଚଲେଇ ଚଲେଇ ହାର୍ଡ଼ୱାର୍କ କରୁଛି। କିନ୍ତୁ ହାର୍ଡ଼ୱାର୍କ ହେଉଛି କି ଅଫ୍ ସକ୍ସେସ୍। ହାର୍ଡ଼ୱାର୍କ ଯେଉଁଠି ନାହିଁ ସେଠି ସକ୍ସେସ୍ ନାହିଁ। ଆପଣ ଏମିତି ମନ ବୋଲି କରି ସକ୍ସେସ୍ ନେଇ ଆସିବେ, କିନ୍ତୁ ସେଇଟା ଲଙ୍ଗ୍ ଲାଷ୍ଟିଂ ନୁହେଁ, ଯାହା ବି ହେଲେ ଆମ ପର୍ସନାଲିଟିରେ ଜଣାପଡ଼ିଯିବ। ତେଣୁକରି ମୁଁ ସେଗୁଡ଼ା କିଛି କେୟାର କରେନି। ତାପରେ ତାଙ୍କ ବାବାଙ୍କୁ ଟାଇମ୍ ନଥାଏ, ଚାଲି ଚାଲି ଆସେ, କହିବେ ତୁମେ କାହିଁକି ଚାଲି ଚାଲି ଯାଉଛ ଗାଡ଼ିରେ ନେଉନ, ଇଏ କହିବ ମୁଁ ଚାଲି ଚାଲି ଯିବି। ସକ୍ସେସ୍ ହେଲା ପରେ ଯାଇକି ଯେତେ ଯାହା, ତାପରେ ତେଣୁକରି ଯେତେବେଳେ ମ୍ୟାଡ଼ାମ୍ ତାଙ୍କୁ ଛୋଟବେଳୁ ଆଣିଲି ସବୁ ଷ୍ଟେଜ୍ରେ ଏକ ପ୍ରୋଗ୍ରାମ୍ ପାଇଁ ଦେଲେ, ତା'ର ଆସ୍ତେ ଆସ୍ତେ ଧୀରେ ଧୀରେ ତା'ର କନଫିଡେନ୍ସ ଲେବୁଲ୍ ହାଇ ହେଲା। ହେଲା ପରେ ଧୀରେ ଧୀରେ ଯେମିତି ବଢ଼ିଲା, ତା'ପରେ ମ୍ୟାଡ଼ାମ୍ଙ୍କ ଝିଅ ଯାଇଥିଲା ଏଇ କମ୍ପିଟିସନ୍, ସିଏ ବି ୱିନ୍ କଲେ। ସାଇନା ବି ଏଇଠି କେତେ ଷ୍ଟେଟ୍ ଲେବୁଲ୍ରେ କରିଛି। ହେଲା ପରେ ତା'ପରେ କହିଲେ ଯେ ଆମର ଓଡ଼ିଶାରୁ ସବୁ ସିଲେକ୍ସନ୍ ହେଉଛନ୍ତି, ଆମେ ସାଇନା ଯାଉ, ତାଙ୍କ ମ୍ୟାମ୍ କହିଲେ। ଗଲାପରେ ସିଲେକ୍ଟ ଯେମିତି ହେଲା, ତା'ପରେ ରେଜିଷ୍ଟ୍ରେସନ୍ କରିକି, ତା'ପରେ ତ ମ୍ୟାଡ଼ାମ୍ ତାଙ୍କ ମେଣ୍ଟର ଯିଏ ଅଇନା ରାଉତରାୟ, ସେ ପୁରା ଇଏ କରେଇଲେ, ତାକୁ ପ୍ରୋଗ୍ରାମିଂ କରେଇ ତାକୁ ସ୍ପଟ୍ କରେଇଛନ୍ତି, ତା'ପରେ ୱିନ୍ କରି ଆସିଲା। ବହୁତ ଖୁସି ଆଉ, ପ୍ରବଳ ଖୁସି। ଆଚ୍ଛା, ପ୍ଲାଟଫର୍ମ ବହୁତ ବଡ଼, ସେଠି ସେତିକି କନଫିଡେଣ୍ଟ ନଥିଲେ ବି ଆପଣ ସେଇଟା ଫେସ୍ କରିପାରିବେନି। ଝିଅକୁ ଷ୍ଟେଜ୍ ଉପରେ ଦେଖି କ'ଣ ମାନେ ଅନୁଭବ କ'ଣ କରୁ? ମୋତେ ବହୁତ ଖୁସି ଲାଗେ, କାରଣ ଆମ ବେଳେ ଆମ ଭିତରେ ଯେଉଁ କ୍ୱାଲିଟିଟା ଥିଲା ପ୍ଲାଟଫର୍ମ ନଥିଲା। ତା'ପରେ ଆମ ପ୍ୟାରେଣ୍ଟସ୍ମାନେ ବି ସେ ସଚେତନ ଥାଏ କି ତୁମେ ଆଗକୁ ଯେ ଖାଲି ପାଠ ପଢ଼ ବସ, ଇନର କ୍ୱାଲିଟିଟା ଯାହା ଅଛି ସେ ତୁମ ଭିତରେ ଥାଉ ଏଇଟା। କିନ୍ତୁ ବର୍ତ୍ତମାନ ଯେତେବେଳେ ଆମ ପ୍ଲାଟଫର୍ମ ଅଛି, ଆମେ ପିଲାଙ୍କୁ କାହିଁକି ନଦେବା ଟାଇମ୍? ଅଙ୍କଲ ବି ମୋ ପାଖରେ ଅଛନ୍ତି। ଅଙ୍କଲ, ଆମେ ଯଦି ସମାଜର କଥା କହିବା, ତାହେଲେ ସମସ୍ତେ କୁହନ୍ତି କି ଝିଅ କିଛି କରିପାରିବନି, ଝିଅ କାହିଁକି ଜନ୍ମ ହେଉଛି, ସଙ୍କଟ ପୁଅ ହେଇଥିଲେ ହେଇଥାନ୍ତା। ସମସ୍ତଙ୍କ ମନରେ ଏଇ ଥଟ୍ଟା ଆଜି ଯାଏଁ ବି ଅଛି କି ଝିଅ କାହିଁକି ହେଲା, ଆମର ମନ ଦୁଃଖ ହେଇଯାଏ ସମସ୍ତଙ୍କର। କିନ୍ତୁ ଆପଣ କେତେ ପ୍ରାଉଡ଼୍ ଫିଲ୍ ଏବେଠୁ କରୁଛନ୍ତି କି ୟୁ ହାଭ୍ ଏ ଡଟର୍? ମୁଁ ତ ବହୁତ ପ୍ରାଉଡ଼୍ ଫିଲ୍ କରୁଛି, କିନ୍ତୁ ଏଇ ଯେଉଁ କହନ୍ତି ଝିଅ ଆଉ ପୁଅ, ଆକ୍ଚୁଆଲି ଏଥିରେ କିଛି ଡିଫରେନ୍ସ ନାହିଁ। ଝିଅ ବି ମାନେ ପୁଅଠାରୁ ଆଜିକାଲି ଭଲ କରୁଛନ୍ତି। ବାପା ମାଆଙ୍କୁ ବି ପୁଅମାନେ ପଚାରୁନାହାନ୍ତି, ଆପଣମାନେ ଦେଖୁଥିବେ ବହୁତ ମିଡ଼ିଆ ଫିଡ଼ିଆରେ, କିନ୍ତୁ ଝିଅମାନେ ବହୁତ ବାପା ମାନଙ୍କୁ ପଚାରନ୍ତି। ଏ ଯେଉଁ ପୁଅ ଝିଅ ଭିତରେ ଡିଫରେନ୍ସ, ଏଇ ଯେଉଁ ଜିନିଷଟା ଠିକ୍ ନୁହେଁ। ମୁଁ କିନ୍ତୁ ଭାବେ ଝିଅ ବି ବେଟର୍। ଅଙ୍କଲ, ଏବେଠୁ ଯଦି ସେ ଆପଣଙ୍କ ନାଁ ରଖୁଛି, ଆଗକୁ IAS ହେବାର ସ୍ୱପ୍ନ ରଖିଛି, ଆପଣ କେତେ ଦୂର ସପୋର୍ଟ କରିବେ, ଆଉ ଏହି ବିଷୟରେ କ'ଣ? ମୁଁ ତାକୁ ମୂଳରୁ କହିଛି ତତେ ଯେଉଁଟା ଚଏସ୍ କରିବ, କାହିଁକିନା ଗୋଟେ ପିଲାକୁ ବାଧ୍ୟ କରିକି ନାଇଁ ଏଇଟା କର ନା ଏଇଟା କର, ହୁଏତ ତାର ଇଣ୍ଟରେଷ୍ଟ ନଥିବ, ସେ ସକ୍ସେସ୍ ନହିପାରେ। ତେଣୁକରି ମୁଁ ତାକୁ ପୁରା ଫୁଲ୍ ପ୍ରାୟୋରିଟି ଦେଇଛି, ତୁ ଯେଉଁଟା ତତେ ଭଲ ଲାଗୁଛି ତୁ ସେ ଇଏ କର, ମୋର ଫୁଲ୍ ସପୋର୍ଟ ଅଛି। ଆଣ୍ଟି, ଯେତେବେଳେ ସେ ସକ୍ସେସ୍ ହେଲା, ମୁଁ ଶୁଣିଲି ଆପଣଙ୍କ ଆଖିରେ ଲୁହ ପଳାଇ ଆସିଥିଲା, କ'ଣ ପାଇଁ? ଏଇଟା ଖୁସିର ଲୁହ ଥିଲା କି ସେ ଯେଉଁ ପରିଶ୍ରମ କରିଥିଲେ ସେଇ କଥାଟା ସେତେବେଳେ ମନେ ନା? ଆକ୍ଚୁଆଲି ସେତେବେଳେ ଡାକିଲେ ଯେ ଫାର୍ଷ୍ଟ ସାଇନା ବିଶ୍ୱାଳ, ସେ ତାଙ୍କର ମେଣ୍ଟର ଯେଉଁ ଅଇନା ରାଉତରାୟ, ତାର ଦୁଇ ଦିନ ପୂର୍ବରୁ ହସ୍ପିଟାଲାଇଜ୍ ହେଇଥିଲେ, ସମ୍ବଲପୁରରେ ପ୍ରତି ସାଲାଇନ୍ ଫାଲାଇନ୍ ଲାଗିଥିଲା, ଫିର୍ ବି ସେ ଡାକିକି ୱାକ୍ ଫାକ୍ 100% ଏଫର୍ଟ ଦେଇଥିଲେ। ମୁଁ ଯେତିକି ସାଇନା ପାଇଁ ତ ଯାହା ହେଇଥିଲି, ବେଶୀ ମ୍ୟାମ୍ ଆଉ ଅଇନା ପାଇଁ ପୁରା ଇମୋସନାଲ୍ ହେଇଥିଲି ଠିକ୍ ସେତେବେଳେ। ବହୁତ ଲାଗିଲା, କାନ୍ଦନ୍ତୁନି ଆଣ୍ଟି, ଏଇଟା ତ ଖୁସି ହାର୍ଟଲି ପୁରା ଲାଗିଥିଲେ ନା, ଏ ପାଇଁ ପୁରା ମାନେ ଇମୋସନାଲ ହେଲେ ନିଜକୁ କଣ୍ଟ୍ରୋଲ କରିପାରିଲିନି ସେଠି। ମୁଁ ଯାହା ହଉ ଅନ୍ୟର ବି ଗୋଟେ କ୍ରେଡିଟ୍ ହେଲା, ସେ ଫାଷ୍ଟ ମିସ୍ ଲିଟିଲ ମିସ୍ ଇଣ୍ଡିଆରେ କି ଫାଷ୍ଟ ଷ୍ଟୁଡେଣ୍ଟ, ତାଙ୍କ ନାଁଟା ବର୍ତ୍ତମାନ ଆମେ ଇଏ କରିବୁ ନା, ଯାହା ହେଲେ ତା ମେଣ୍ଟର କିଏ ସମସ୍ତେ ପଚାରୁଛନ୍ତି ଆମକୁ ଯେଉଁ ଅନ୍ୟ ରାଉତରେ, କେତେ ଥିଲେ ବି ତାକୁ ଯିଏ ଫିଡ଼ବ୍ୟାକ୍ ଦେଇଛି ଆମେ ତାଙ୍କ ନାଁଟା କହିବୁ, ସେଥିପାଇଁ ବହୁତ ଇମୋସନାଲ। ଇଏ ବି କହିଲା ମାମା ମୁଁ ୱିନ୍ ମାନେ ଫାଷ୍ଟ ହେଇପାରିଲି, ମୁଁ କହିଲା ଏଇଟା ହେଉଛି ଗ୍ରେଟ୍ ଆଚିଭମେଣ୍ଟ, ତୁମ ଟେନସନ୍ ହେଉନା, ତ ମ୍ୟାଡ଼ାମ୍ ଅଛନ୍ତି ତ ପଟରେ, ଆଉ ସମସ୍ତଙ୍କର ଆଉ ଗୋଟେ କଥା କହୁଛି, ହମ୍ବଲନେସ୍ ଥିଲେ ଗୋଟେ ଭଗବାନଙ୍କର ବ୍ଲେସିଂ ବି ଦରକାର, ହାର୍ଡ଼ୱାର୍କ ସହିତ ସମସ୍ତଙ୍କର ବ୍ଲେସିଂ ଥିଲେ ହିଁ ତୁମେ ସକ୍ସେସ୍ ହେବ।
ଆପଣ କେବେ ସେଇ କ୍ୱେଶ୍ଚନ୍ କେବେ ଫେସ୍ କରିଛନ୍ତି କି ଆପଣ ଝିଅଙ୍କୁ କାହିଁକି ଆପଣ ଏଇ ଲାଇନ୍ରେ ଛାଡ଼ୁଛନ୍ତି? ଶୁଣିଛି କେତେ ଆଜିକାଲି ସେ ଜାଗା ଭଲ ନୁହଁ, ଇଏ ସିଏ ସେଫ୍ଟି ନାହିଁ ଗାର୍ଲସ ଇଏରେ। ମୁଁ କହିଲି ଆଜିକାଲି ସର୍ଭିସ୍ ସେକ୍ଟର ବି ହେଉଛି, ଗଭର୍ଣ୍ଣମେଣ୍ଟ ଜବ୍ରେ ବି କେତେ ମନୋପଲି ହେଉଛି ଆପଣ ଜାଣିଥିବେ ସବୁଠି। ହଁ ବସ୍ମାନେ କେତେ ମେଣ୍ଟାଲି ହାରାସମେଣ୍ଟ କରିବେ, ମୁଁ ସେମିତି କହିଦିଏ ଫଟାଫଟ। ମୁଁ କହିଲି ଯେ ନା ନା ଆଜିକାଲି ସବୁଠି ହେଉଛି, କିନ୍ତୁ ନିଜକୁ କେତେ ସେଫ୍ ରଖିବ କ'ଣ କରିବ ନିଜ ଭିତରେ ସେଇଟା ଅଛି। ଗଭର୍ଣ୍ଣମେଣ୍ଟ ଜବ୍ରେ ବି ହେଉଛି ହାରାସମେଣ୍ଟ, ମେଣ୍ଟାଲି ହାରାସମେଣ୍ଟ, ଏଇ ଫିଲ୍ଡ ବି କିଛି ଖରାପ ନୁହେଁ। ତାପରେ ଏବେ ସେ ଛୋଟ ଅଛି, ମୁଁ ତାକୁ ଗାଇଡ଼ କରି ଧୀରେ ଧୀରେ ତାକୁ କନଫିଡେନ୍ସ ଲେବଲ୍ ବଢ଼େଇବ। ଯେତେବେଳେ ବଡ଼ ମେଚ୍ୟୁର୍ଡ଼ ହେଇଯିବ ତା ନିଜ ସେଫ୍ଟି ସେ ନିଜେ ଇଏ କରିଯିବ, କିନ୍ତୁ ଏବେ ମୋର ଡ୍ୟୁଟି ମୁଁ ତାକୁ ଗାଇଡ଼ କରି ନେବି, ଦ୍ୟାଟ୍ସ ଅଲ୍। ଆଉ କିଛି ଆଉ କିଛି ଶୁଣିନି ତାଙ୍କ କଥା ପଳେଇଛି ମାନେ କାହିଁକି କହିଲେ ଲୋକ ଅଛନ୍ତି, ଆପଣ ଯେତେ ଗ୍ରୋ କରିବେ ଆପଣ କେମିତି ବ୍ୟାକ୍ ଟାଣିବେ, କାରଣ ସେମାନେ ଗସିପ୍ କରନ୍ତି ଅନେସେସରି ଦେଖୁଥିବେ ବର୍ଷାରେ ବସିକି। ମୁଁ ଧରନ୍ତୁ ମ୍ୟାଡ଼ାମ୍ ପାଖକୁ ଆସିଛି ଛତା ଗୋଟେ ଧରିକି ହସନ୍ତି ସେତେବେଳେ, ଏବେ ଯେତେବେଳେ ୱିନ୍ କଲା ଖାଲି ଫୋନ୍ ଉପରେ ଫୋନ୍, ମ୍ୟାଡ଼ାମ୍ କେଉଁଠି ଶିଖୁଛି କ'ଣ କହୁଛି ବୋଲି ମ୍ୟାଡ଼ାମ୍ ପାଖରେ ଶିଖୁଛି, ସେ ଭାବୁଛନ୍ତି ମୋତେ ଇନଷ୍ଟିଚ୍ୟୁଟ୍। କିନ୍ତୁ ସତ କଥା ଟୋଟାଲି ଆମେ ଚେଞ୍ଜ ହେଉ, ତାଙ୍କ ବାବାଙ୍କୁ ବହୁତ ଫୋନ୍ ଆସିଛି ଆମ ଇନଷ୍ଟିଚ୍ୟୁଟ୍ ଛାଡ଼ ଆମ ମ୍ୟାଡ଼ାମ୍ ତାକୁ ପ୍ରୋଗ୍ରାମ୍ କରି ପଠାନ୍ତି ସବୁ, ମ୍ୟାଡ଼ାମ୍ ଫେସବୁକ୍ରେ ଛାଡ଼ନ୍ତି। ଗୋଟେ ସଂସ୍ଥା କ'ଣ ଚାହେଁ ଗୋଟେ ହାଇଲାଇଟ୍ ହେଲା ପରେ ଆମ ଇନଷ୍ଟିଚ୍ୟୁଟ୍ ପଳେଇଲେ ଆମ ଇଏଟା ହାଇଲାଇଟ୍ ହେଇଯିବ, କିନ୍ତୁ ଆମ ମୋଟ ହେଉଛି ଆମ ପିଲା ଯେଉଁଠି ଇଏ ହେଇଛି ସେଇ ଇନଷ୍ଟିଚ୍ୟୁଟ୍ଟା ହିଁ ନାଁ କରୁ। ଆପଣଙ୍କର ଇଏ ଗୋଟିଏ ଝିଅ କି? ନାଇଁ ଇଏ ମୋର ଗୋଟେ ମାନେ ବହୁତ ଲେଟ୍ ଇସ୍ୟୁ ଭଗବାନଙ୍କ ଦ୍ୱାରା ହେଇଛି ସାହେବଙ୍କ ଆଶୀର୍ବାଦରେ। ଲେଟ୍ ମାନେ ମୋର ପିଲା ବହୁତ ଆଗରୁ ବହୁତ ମିସ୍କେରେଜ୍ ହେଇଥିଲା, ତ ଇଏ ବହୁତ ସମସ୍ତଙ୍କ ଆଶୀର୍ବାଦରେ ବାବାଙ୍କ ଆଶୀର୍ବାଦରେ ହେଇଛି, ସାହେବଙ୍କର ପୁରା ଦାନ। ବହୁତ ବଢିଆ, ସାଇବାବାଙ୍କର ଦାନ ଆଉ ସାଇବାବାଙ୍କ ଆଶୀର୍ବାଦ, ଅଧିକ ସାରା ପ୍ରତିଭାର ଅଧିକାରୀ ସିଏ, ସେଇଥିପାଇଁ ଲେଟ୍ରେ ହେଇଛି। ସତର ଅପେକ୍ଷାର ଫଳ ମିଛ ବୋଲି ଓକେ ଆଣ୍ଟି, ତାହେଲେ ଏଇ ଯୋଉ ଝିଅମାନଙ୍କୁ ନେଇ ଯୋଉ ଅନେକ କଥା ଆଲୋଚନା ହୁଏ କି ଏମାନେ ଆଗକୁ ଯାଇପାରିବେନି, ଏବେ ବାହା ହେବେ ଘର ସଂସାର ଚଳେଇବେ, ଏଇ କଥାଟାକୁ ଆପଣ ଛୁଆବେଳେ କେତେ ଜୋର ଫେସ୍ କରିଥିଲେ, ଆପଣଙ୍କର ବି ଇଚ୍ଛା ଥିଲା? ଆକ୍ଚୁଆଲି ମୁଁ ସୋସାଇଟିର ଥିଲା, ମୁଁ ଆମ ଫ୍ୟାମିଲିରୁ କାହିଁ ସେଇଟା ଭାବିନଥିଲି, କାରଣ ଆମ ଘରେ ସବୁ ଲେଡ଼ିଜ୍ ପୁରା ଜବ୍ ବାଲା ଥିଲେ, ତେଣୁକରି ଆମ ଫ୍ୟାମିଲିରୁ ମୁଁ ସେଇଟା ଶୁଣିନଥିଲି। ସୋସାଇଟିରେ ତ ସେମିତି କେତେ କଥା ଚାଲିଛି, ଯେତେ ଆଜିକାଲି ଝିଅ ଯେତେ ଏବେ ସୋସାଇଟିରେ ଯାହାର କିଛି ପ୍ରଡକ୍ଟିଭ୍ ମାଇଣ୍ଡ ନଥାଏ ସେ ବସିକି ଖେଳି ଇଏ କରିବ, ଝିଅ ଇଏ କରିବ ଝିଅ ସେ ଇଏ କରିବ। ଆପଣ ଯଦି 98% ବି ଯଦି ପାଠ ରଖିବ, ହଁ ଯେଉଁଟା 98% ରଖିଲେ କ'ଣ କରିବ କି କିଛି କରିବେ? ସେମାନେ କୁହନ୍ତୁ ଲେଟ୍ ଦେନ୍ ସେ, ତମେ ତମର କାମ କରି ପ୍ରୁଭ୍ କରିଦେଲେ ସେ ଅଟୋମେଟିକ୍ ଚୁପ୍ ହେଇଯିବେ। ଆଚ୍ଛା, ଝିଅ ଯଦି IAS ହୁଏ ଆପଣ ଖୁସି ହେବେ କି ଝିଅ ଯଦି ମିସ୍ ୟୁନିଭର୍ସ ହୁଏ ଆପଣ ଖୁସି? ହଁ ଶୁଣନ୍ତୁ, ତାର ହେଉଛି ଚଏସ୍, ସେ ତ ପ୍ରଫେସନାଲି ହେବ ତା ପ୍ୟାସନ୍ରେ ବି ଯଦି, କାରଣ ଏଇ ଫିଲ୍ଡରେ ଏବେ କେତେ କେତେ ଡକ୍ଟର ବି ଆସୁଥିଲେ ସବୁ ଆମେ ଦେଖିଛୁ, ମାନେ ଏଇ ଯେଉଁ ଆପଣଙ୍କର ଯେଉଁ କମ୍ପିଟିସନରେ ହୁଏ କେତେ ସବୁ ଡକ୍ଟର ସେଇ ଫିଲ୍ଡରେ ସବୁ ଆସିଛନ୍ତି, IAS ପ୍ରିପାରେସନ୍ ହେଉଛନ୍ତି ଆସିଛନ୍ତି, ତାର ପ୍ରଫେସନ୍ ସେଇଟା ରଖିବ ଆଉ ତା ପ୍ୟାସନ୍ ଏଇଟା ରଖିବ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ତ କହୁଛି ଦୁଇଟାକୁ 100% ଏଫର୍ଟ ଦେବୁ ଆଉ ସବୁବେଳେ କନଫିଡେନ୍ସ ରଖିବୁ, ଯେଉଁଥିରେ ଆଚିଭ୍ କରିବୁ ମୋର ଖୁସି। ଅଙ୍କଲ ଆପଣଙ୍କର କ'ଣ ଇଚ୍ଛା, ଝିଅ କେଉଁଥିରେ ଯାଉ, ଲାଇକ୍ IAS ହେଇଗଲେ ଆପଣଙ୍କୁ ବେଶୀ ପ୍ରାଉଡ୍? ନାଇଁ ନାଇଁ, ମୁଁ ଆପଣଙ୍କୁ କହିଲି ଯେ ତାର ସିଏ ଯେଉଁଟାକୁ କରିପାରିବ, କ'ଣ ଆଜିକାଲି ବି ପିଲାମାନଙ୍କୁ କୌଣସି ଜିନିଷ ବାଧ୍ୟ କରି କରିବା ଦରକାର, ତେଣୁ ସିଏ ଯାହା ତାର ଲାଇକିଂ, ସିଏ IAS ହେଲେ ତାକୁ ବି ମୋର ସପୋର୍ଟ ଅଛି, ସିଏ ମିସ୍ ୟୁନିଭର୍ସ ହେବାକୁ ଚାହିଁବ ତାର ଯାହା ଦରକାର ତାକୁ ବି ମୁଁ ସପୋର୍ଟ ଦେବି, ତେଣୁ ତା ଇଚ୍ଛା ଅନୁସାରେ ମୁଁ ତାକୁ ଇଏ କରିଛି। ଗୋଟେ ପିଲା ମାନେ ବହୁତ ଆଫ୍ଟର 14 ଇୟର୍ସ ସିଏ ମୋର ପିଲାଟା ହେଇଛି, ମାନେ ମ୍ୟାରେଜ୍ରେ 14 ଇୟର୍ସ ପରେ, ତାପରେ ତେଣୁକରି 14 ବର୍ଷ ପରେ। ହଁ ଆଜ୍ଞା, ଆଶା ଛାଡ଼ି ଦେଇଥିଲେ ସିଓର, କେତେ ହସ୍ପିଟାଲ ଯାଇଛି ସେ ବହୁତ କଷ୍ଟ, ସେଗୁଡ଼ା କହିବାକୁ ଭଲ ହେଉନି ଇଚ୍ଛା ନାହିଁ। ତ ଯେଉଁଟା ବ୍ଲେସିଂ ବୋଲି ଆପଣ କହିଲେ କି ସାଇବାବାଙ୍କର ବ୍ଲେସିଂ, ସେଇଟା ଆପଣ କେବେ ଫିଲ୍ କଲେ ଯେ ମାନେ ଲାଇକ୍ ସେ ଏତେ ଟ୍ୟାଲେଣ୍ଟେଡ୍ କେମିତି ହେଇଗଲା ଛୁଆବେଳୁ ଥିଲା? ନାଇଁ ବାବା ଗୋଟେ ଇଣ୍ଡିକେସନ୍ ଦେଇଥିଲେ ନା, ବାବାଙ୍କର ଅଛି ଯେ ଆପଣ ଯଦି ମୋତେ ବାଇ ହାର୍ଟ ଡାକିବେ, ମୁଁ ବାଇ ଡ୍ରିମ୍ ହଉ କିମ୍ବା ଯେ ତାଙ୍କର ଗୋଟେ ବୁକ୍ ଅଛି ସାଇ ସଚେତନ, ସେ ବୁକ୍ରେ ମୁଁ ତୁମର ଫ୍ୟୁଚର୍ ଜଣେଇଦେବି, ତାଙ୍କର ଗୋଟେ ସାଇ ସଚେତନ ମୁଁ ପଢ଼େ, ଆଉ ସେ ବାବାଙ୍କର ଅଛି ସେ ସ୍ୱପ୍ନରେ ହିଁ କୁହନ୍ତି। ଆଗରୁ ଯେଉଁ ରାମାୟଣ ପାଇଁ ତା ନା ସାଇ ଆଜ୍ଞା, ଆଉ ରାମାୟଣ ମହାରାଜ ଯେଉଁ ଥିଲା ଆକାଶବାଣୀ ହେଉଥିଲା, ବାବାଙ୍କର ଏଇଟା ଅଛି କନସେପ୍ଟ, ମୁଁ ସ୍ୱପ୍ନରେ କୁହେ, ମାନେ ଆପଣ ବସିଥିବେ ସେଇଟା ଲାଗିବ କାନରେ କହିଲା ଭଳିଆ, ମାନେ ସେଇଟା କହୁଛି ଯିଏ ବିଶ୍ୱାସ କରୁଥିବ ତାକୁ ଲାଗିବ, ସମସ୍ତଙ୍କୁ ଲାଗିବନି, ସେଇଟା ହେଉଛି ଆଟାଚମେଣ୍ଟ ଅନୁସାରେ। ସାଇ ବାବାଙ୍କୁ ଏତେ ମାନନ୍ତି ବୋଲି ଝିଅ ନା ସାଇ ସାଇନ, ଆଉ ଡାକ ନା ସାଇନା, ସାଇନା ଦେଲା ବେଳେ ବି ଦୁନିଆ କଥା ହେଇଥିଲା, ଏ ସାଇନା ଦିଅନି ଏ ନାଁଟା ହିନ୍ଦୁ ନାଁ ନୁହଁ, ମୁଁ ଆକ୍ଚୁଆଲି ଜାଣିନି, ମୁଁ କହିଲି ନାଁ ଦିଆହେବ, ଆମେ ଇଏ ବାବା ବି କହିଲି, ବୋଲେ ବାବାଙ୍କର ବର୍ଷେ ହେଇଥିଲା ନେଇକି ଗଲୁ ବାବାଙ୍କ ପାଖକୁ, ବର୍ଷେ ଏତେ ଛୋଟ ଛୁଆ ଠାକୁରଙ୍କୁ ଏତେ ବାଟ ନେଇକି ଯାଇଥିଲା, ନାଇଁ ମୁଁ କହିଲି ନା ନା। ଆଉ ସବୁବେଳେ ମନେ ଥିବ ହାର୍ଡ଼ ୱାର୍କ ଷ୍ଟ୍ରଗଲ୍ ଟାଇମ୍ ତମେ ମାନେ ଆପଣ ଏକା ଥିବେ, ଯେତେବେଳେ ସକ୍ସେସ୍ ହେବେ ସମସ୍ତେ ଆସିବେ, ଏଇଟା ହେଉଛି ମାନେ ପଲିସି ଅଫ୍ ଲାଇଫ୍। ଥ୍ୟାଙ୍କ ୟୁ ସୋ ମଚ୍, ବହୁତ ବଢ଼ିଆ ଲାଗିଲା କଥା ହେଇ, ଗୋଟେ ନୂଆ କଥା ଶୁଣିଲି କି ସାଇ ବାବାଙ୍କ ଆଶୀର୍ବାଦ, ସିଏ ଯାହାର ନାଁ ହେଉଛି ସାଇ ଅନନ୍ୟା। ସାଇକୁ ମୁଁ ଲାଷ୍ଟ ଗୋଟେ କ୍ୱେଶ୍ଚନ୍ ପଚାରିବି, ମା ବାପା ଏତେ ଭଲ ପାଉଛନ୍ତି, ତମେ କାହାକୁ ଅଧିକ?
किए तुमर जीवन किए तुमर लाइक कहा बिना तुम रही पार्वन किए किए गाड़ी देले तुमको बाधे के ही भी गाड़ी तो दिखती दी जन बिना रही पार बड़ हम जो बेले बाप माँ को के मत तार डबल कौटी नहीं कि रख लाइक समस्त इच्छा था कि मुझे घर बनैबि गाड़ी करी माँ बापा को खुशी देवी तुम कौन मोर गोटे निज घर बन रखी से जो भी होड़सा हो कि ओडा बाहर तो जिते बड़े जीवन रे तुम आग को जीव बड़ हम तो एमती बहुत सारा जिन आस चूज करने पड़ो तुमको तुम कौन से मोर प्रायोरिटी देखी एंड चूज करी एंड ट्राए करी कि समस्ते खुशी रुतु जो डिशन टा मुझे माँ बापा जो तुम के डेफिनेशन दियो माँ बापा कौन तुम कौन हार्टबीट बहुत ही सुंदर बहुत बढ़िया लगला सही तुम सहित कथा ही आउ बस ये कहबी कि लाइफ रे बहुत आगो को जाओ आउ आंटी को कहबी कि आंटी कंग्रेचुलेशंस एते दिन परे साई बाबा जो ब्लेसिंग्स सब कुछ थैंक यू हाँ हाँ आज्ञा अंकल कौन कह लास्ट मुझे कह तार जीव ताको एक्चुअली कहले आम साई बाबा सी गोटे मिराकिल होता जो मिराकिल तार बार्थ होती तार साई बाबा सब आशीर्वाद अच्छी गुरु गुरुजी मैडम भी तांकर भी आशीर्वाद अच्छी समस्त आशीर्वाद हो सी आगे जाओ आम फुल सपोर्ट रो टाइप मिराकिल कौच मिराकिल से मैंने आम भी इमेजिन कर पार्नि जे मैंने से कनसीव है माने जमी रहा कथा सेमती ये ना जमी पिलार गोटे गर्भ रे ये हुए से जान नु तापर दिदीमास आफ्टर थ्री मंथस ते यार ये है पेटटा पेन है मुझे गोटे डक्टर को देखेली मुझे कहली आम से बहुत सर्वेश्वर साहु कहली सर कौन है ना आपेन्डिसाइट पेपेन्डिसाइट हो देखा नहीं डक्टर पिके महांती जो अल्ट्रासाउंड मुझला बेलू मत कहीं साई बाबा कथा कहूँ ना सी कंप्यूटर पाखे साई बाबा मूर्तिटा थाए सी हठात जो येटा आल्ट्रासाउंड येटा आने कह पुणी से कथा मुझे ना सर कौन पेट पेट मैं बारंबार आर मिसकैरेज होता तो सी देखी देखिए चिंता कह कौन पुणी सेमती है मुझे ना ना सर कौन ए आपेन्डिसाइट पेपेन्डिसाइट कौन सार कहते रेगुलर तो मेन्सुरेसन जमी हवा कथा हो पेट फेट कौन मतलब काटुची तापर से जो अल्ट्रासाउंड कर पकईदे से मेसीन टा सी मनु कहले आल्ला जिसको देता है छपट फाड़ के देता है सी तरफ कहले बाबा बस मुझू मो आखिर भी लोह पाइला कह ना तुमर जो डेंजर टाइम टाइम बिफोर थ्री मंथस रू से मिसकैरेज हो जाए से देखो टाइम टाइम जमी थ्री मंथस क्रस कर तापर मु बहुत डाक्तर ओडिशार जिते बड़ डॉक्टर डॉक्टर अच्छा समस्त मुझे देखी थी सब फेलर मारी सी आसली सर्वेश्वर साहब कह सार एम घटना ना मुझे जन ना कहि तापर आप देखते हाँ मुझे छाड़ दे सेमती हबार मानते पसबिलिटी भी ना तापर मुझे देखला विश्वास कर जो भी लक्ष लक्ष टा मुझ खर्च करी सी 15 टाँग गोटे टैबलेट मुझे टैबलेटा को यूज कले कहे से डक्टर बहुत देखी मुझे सब देखी कि ना ये जिनसा खातु से आम सक्सेसलु से गोटे मिराकल मुझे भाविली जे जोटा जाणी द्वारा जाणी हवा कथा आगत आम कि जान नु गोटे पेट काटू कहीकि गला बेलू पकेला बेलूर से डक्टर कौन बाबा जिसको देता है छापड़ फाड़ के देता है तो बाबा से मूर्ति अच्छी आम से बाबा डिबोटी मुझे प्रति वर्ष जाए साई को दर्शन करे तो मोर से गोटे आसला साई बाबा जो ना ये बाबा गिफ्ट तर से साई अनन्या दि जाए साई बाबा आशीर्वाद साई अनन्या कृपा इंस्टीट्यूट साई कृपा इंस्टीट्यूट साई अनन्या सब साई हाँ तमें साई को बहुत भल पा लाइक कौ कंपिटिशन को गले कह कि जाओ बाबा तुम संभा नब मु संभा प्रथम टीचर आउ बापा माँ समस्ते नहीं समस्ते गर्वित
ସାଇଙ୍କ ନାଁରେ ଆସିଥିବା ସାଇ ଅନନ୍ୟା ବର୍ତ୍ତମାନ କେବଳ ନିଜ ଶିକ୍ଷା କେନ୍ଦ୍ର କିମ୍ବା ଟିଚର ନୁହେଁ, ମା ବାପାଙ୍କୁ ମଧ୍ୟ ଗୌରବାନ୍ୱିତ କରିବା ପାଇଁ ଆଗେଇ ଚାଲିଛି, ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆଗକୁ ବଢ଼ୁଛି। ଆପଣମାନଙ୍କ ଆଶୀର୍ବାଦ ରହିଲେ ବୋଧ ହୁଏ ସେ ବହୁତ ଆଗକୁ ଯିବ। ମୁଁ ଏବେ ରହୁଛି, ନମସ୍କାର। ପାଠଶାଳା ପଢ଼ାମି ମସ୍ତିମି।